ବାଂଶପାଳ ସ୍ତ୍ରୀ ହତ୍ୟାକାରୀ ସ୍ୱାମୀ ଗିରଫ। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପ୍ରଥମେ ପ୍ରେମରେ ରଙ୍ଗୀନ, ପରେ ବିବାହ, ପରେ ପ୍ରେମରେ ଭଟା, ହତ୍ୟା କଲା ସ୍ତ୍ରୀକୁ। ବର୍ଷେ ପରେ ଏଭଳି ହତ୍ୟାକାରୀ ସ୍ୱାମୀକୁ ଗିରଫ କରିଛି ପୁଲିସ। ଏଭଳି ଘଟଣା ଘଟିଛି ବାଂଶପାଳ ବ୍ଲକ ନୟାକୁଟ ଥାନା ଅଞ୍ଚଳରେ, ଉପର କାଦକଳା ଗ୍ରାମର ଚକ୍ରଧର ଘଣା ନୟାକୁଟ ଗାଁର ନବାତ ଜୁଆଙ୍ଗକୁ ପ୍ରେମ ବିବାହ କରିବା ପରେ ହତ୍ୟା କରିଛି। ଯୋଡ଼ିଆ ଘାଟିରେ ଗାଁକୁ ଚକ୍ରଧର ଫେରି ଅନ୍ୟ ଜଣେ ଯୁବତୀକୁ ବର୍ଷ ପରେ ବିବାହ କରି ରହୁଥିବା ବେଳେ ଝିଅର ପରିବାର ଲୋକେ ସନ୍ଦେହ କରି ଥାନାର ଦ୍ୱାରସ୍ଥ ହେବା ପରେ ସତ ବାହାରି ଅଭିଯୁକ୍ତକୁ ପୁଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।